ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ପରେ ଏହା ସୌଜନ୍ୟମୂଳକ ସାକ୍ଷାତକାର। ଏ ଅବସରରେ ଉଭୟଙ୍କ ମଧ୍ୟରେ ଓଡ଼ିଶାର ଅନେକଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇନଥିବା କହିଛନ୍ତି ନବୀନ ପଟ୍ଟନାୟକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ପରେ ଏହା ହେଉଛି ସୌଜନ୍ୟମୂଳକ ସାକ୍ଷାତକାର। ଏ ଅବସରରେ ଉଭୟଙ୍କ ମଧ୍ୟରେ ଓଡ଼ିଶାର ଅନେକଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହୋଇଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଆଲୋଚନା ହୋଇନଥିବା କହିଛନ୍ତି ନବୀନ ପଟ୍ଟନାୟକ। ତିନିଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। I paid a courtesy call on the Honorable Prime Minister. I hadn't been able to meet him because of the pandemic. So I paid a courtesy call on him today. We discussed several issues regarding Odisha and asked for his help. At 6:30 I'll be paying another courtesy call to the Home Minister and we'll be discussing various issues where Odisha requires help. ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, କୋଭିଡ୍ ପରେ ଯଦି ଆମେ କହିବା, ଏଇଟା ହେଉଛି ଫାର୍ଷ୍ଟ ମିଟିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ। ବିଭିନ୍ନ ବିଷୟରେ ଆଲୋଚନା ହେଉଛି, କିନ୍ତୁ ରାଷ୍ଟ୍ରପତି ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନଥିବା ଜଣାପଡ଼ିଛି। ତ ଆଲୋଚନା ନେଇ ଆପଣଙ୍କ ପାଖରେ ଅପଡେଟ୍ କ'ଣ? କେଉଁ ପ୍ରସଙ୍ଗ ବିଶେଷ ଭାବରେ ମାନେ ଏଇ ଯେଉଁ ଦେଖା ସାକ୍ଷାତ ଭିତରେ, ଭେଟଘାଟ ଭିତରେ ସ୍ଥାନ ପାଇଛି? ଦେଖନ୍ତୁ, ନିଶ୍ଚିତ ଭାବେ ପେଣ୍ଡେମିକ୍ ପରେ ପ୍ରଥମ ଥର ପାଇଁ ଯେତେବେଳେ ଉଭୟ ନେତା ଦେଖା କରିଥିଲେ ଏବଂ ଆଲୋଚନା ହୋଇଥିଲା ଉଭୟଙ୍କ ମଧ୍ୟରେ, ନିଶ୍ଚିତ ଭାବେ ଅନେକଙ୍କ ମଧ୍ୟରେ ଅନେକ କଥାକୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଖାସ କରି ଜାତୀୟ ଗଣମାଧ୍ୟମରେ ମଧ୍ୟ ସକାଳୁ ଚର୍ଚ୍ଚା ହେଉଥିଲା ଯେ ପ୍ରେସିଡେଣ୍ଟ ଇଲେକ୍ସନ୍ ଯେହେତୁ ଆଗକୁ ରହିଛି ଏବଂ ଯେହେତୁ ଗୋଟେ ମୋମେଣ୍ଟ ତିଆରି କରାଯାଉଛି, NDA ବିପକ୍ଷରେ KCR ତାର ଲିଡ୍ କରୁଛନ୍ତି, ହୁଏତ ନବୀନ ପଟ୍ଟନାୟକ ଫାର୍ଷ୍ଟ ମୁଖ୍ୟମନ୍ତ୍ରୀ ଯିଏକି ପ୍ରଧାନମନ୍ତ୍ରୀଙ୍କୁ ଆଜି ସୌଜନ୍ୟମୂଳକ ସାକ୍ଷାତ କରିବେ, ହୁଏତ ପ୍ରେସିଡେଣ୍ଟ ଇଲେକ୍ସନ୍ ନେଇ ବହୁତ କିଛି କଥା ଆଲୋଚନା ହୋଇପାରେ, କିନ୍ତୁ ସେ କଥାର ବିରାମ ଲଗେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିକି। ଏବଂ କର୍ସି କଲ୍ ଥିଲା, ପ୍ରଧାନମନ୍ତ୍ରୀଙ୍କ ଡାକରା ପାଇଁ ମୁଁ ଆସିଥିଲି, ତାଙ୍କ ସହିତ ରାଜ୍ୟ ସମ୍ବଳିତ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି, କିନ୍ତୁ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା ହୋଇଛି ବା କିଛି ସେ ଡିମାଣ୍ଡ ରଖିଛନ୍ତି କି ନାହିଁ, ଏ କଥାର କେଉଁଠି ନା କେଉଁଠି ଗୋଟେ କ୍ଲାରିଟି ନଥିଲା। କେବଳ ସେ ପ୍ରତିକ୍ରିୟାରେ କହିଥିଲେ ଯେ ନିଶ୍ଚିତ ଭାବେ ବିଭିନ୍ନ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ମୁଁ ଡିସ୍କସନ୍ କରିଛି ଏବଂ ରାଜ୍ୟକୁ ନିଶ୍ଚିତ ଭାବେ ଫାଇଦା ମିଳିବ। ଏବଂ ସେହି ଭାବରେ ଦେଖିବେ ବର୍ତ୍ତମାନ ଅମିତ ଶାହାଙ୍କୁ ମଧ୍ୟ ଟାଇମିଂ ମିଳିଥିଲା 6:30, କିନ୍ତୁ ବର୍ତ୍ତମାନ 7 ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ବାହାରି ନାହାନ୍ତି। ତାଙ୍କର ଘର ଯେଉଁ ABG ଅବଦୁଲ କାଲାମ ରୋଡ୍ 3 ରହିଛି, ତାର ଠିକ୍ ସାମ୍ନାରେ ମୁଁ ରହିଛି, ହୁଏତ କିଛି କାରଣବଶତଃ ଥିବ ବା ଡିଲେ ହେଉଥିବ ଅମିତ ଶାହାଙ୍କ ଘରୁ, ହୁଏତ ସେଥିପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବାହାରି ନାହାନ୍ତି। କାହିଁକିନା ଦେଖିବେ 8 ସଫଳତାକୁ ନେଇକି ଯେଉଁ ଗୋଟେ ପ୍ରେସମିଟ୍ ଥିଲା BJP ମୁଖ୍ୟ କାର୍ଯ୍ୟାଳୟ, ସେଠି ଗୃହମନ୍ତ୍ରୀ ଉପସ୍ଥିତ ଥିଲେ, ହୁଏତ ସେଠୁ ସେ ପହଞ୍ଚି ନଥାଇପାରନ୍ତି ତାଙ୍କ ଘରେ, ହୁଏତ ସେଥିପାଇଁ ଡିଲେ ହୋଇଥାଇପାରେ। ଯାହା ପାଖରେ ବର୍ତ୍ତମାନ ସୂଚନା ରହିଛି, ଡିଲେ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ଏବଂ ତାଙ୍କ ସହିତ ଆଜି ଆଲୋଚନା କରିବେ ବିଭିନ୍ନ ପ୍ରସଙ୍ଗରେ।